नमस्कार अर्गस सुपरफास्ट सहित मु मंदाकिनी। प्रधानमंत्री नरेन्द्र मोदी बड़ घोषणा, इंडिया गेट रे स्थापन हेब स्वाधीनता संग्रामी नेताजी प्रतिमूर्ति। नेताजी 125वां जयंती अवसर में ग्रानाइट रे तयारी प्रतिमूर्ति स्थापन करा जिवो। एही मूर्तिर उच्चता 28 फुट एवं चौड़ा 6 इंच रहिबो। होलोग्राम स्टाच्यू को 23 तारीख नेताजी जयंती रे अनावरण करा जिवो बोली प्रधानमंत्री ट्वीट करी सूचना दिछते। सोमनाथ मंदिर ठारे 30 कोटी टंका व्ययरे निर्माण होइतबा नूतन सर्किट हाउस रो लोकार्पण करिसेंति प्रधानमंत्री। गतकाली वीडियो कॉन्फ्रेंसिंग माध्यम रे एहार उद्घाटन करिसेंति प्रधानमंत्री नरेंद्र मोदी। एही अवसर रे प्रधानमंत्री वीसी जरिया रे स्थानीय जनसाधारण को उद्बोधन मध्य देइछेंति। गुजरात प्रसिद्ध सोमनाथ मंदिर को प्रतिवर्ष लक्ष लक्ष श्रद्धालु आसिथांति। तेबे मंदिर निकट रे श्रद्धालु को पई कोनोसी रहणी स्थान नथिबा बेले सेमाने असुविधार सम्मुखीन हेउतिले। तेबे मंदिर निकट रे 30 कोटी अर्थ व्यय रे एही नूतन सर्किट हाउस निर्माण होइछि, जहां श्रद्धालु को एवं उपयोगी हेब। एथिरे सूट वीआईपी एवं डिलर्स प्रकोष्ठ सहित सम्मेलनी कक्ष एवं प्रेक्षालय मध्य उपलब्ध रहितबा देखबा मिलछ। इसलिए कुछ समय से जिस तरह यहां एक के बाद एक विकास कार्य हो रहे हैं, ये सोमनाथ दादा की ही विशेष कृपा है। मैं इसे अपना सौभाग्य मानता हूं कि सोमनाथ ट्रस्ट से जुड़ने के बाद मैं इतना कुछ होते हुए देख रहा हूं। कुछ महीने पहले यहां एग्जीबिशन गैलरी और प्रोमेनाड समेत कई विकास कार्यों का लोकार्पण हुआ था। पार्वती मंदिर की आधारशिला भी रखी गई थी और आज सोमनाथ सर्किट हाउस का लोकार्पण भी हो रहा है। मैं इस महत्वपूर्ण अवसर पर गुजरात सरकार को, सोमनाथ मंदिर ट्रस्ट को और आप सभी को हार्दिक बधाई देता हूं। साथियों, ये जब सर्किट हाउस की कमी एक है, अत्यधिक रूप वो भी दूर, तो बाहर से आने वालों को ठहराने के लिए मंदिर ट्रस्ट पर ही काफी दबाव रहता था। अब ये सर्किट हाउस बनने के बाद, एक स्वतंत्र व्यवस्था बनने के बाद, और वो भी मंदिर के से कोई ज्यादा दूर नहीं है, और उसके कारण मंदिर पर जो दबाव रहता था वो भी कम हो गया। अब वो अपने मंदिर के काम में ज्यादा ध्यान दे पाएंगे। मुझे बताया गया है कि इस भवन को इस तरह बनाया गया है, यहां रुकने वाले व्यक्तियों को सी व्यू मिले, समंदर दर्शन होते रहें। यानी लोग जब यहां शांति से अपने कमरे में बैठेंगे तो उन्हें समुद्र की लहरें भी दिखेगी और सोमनाथ का शिखर भी नजर आएगा। देशर विभिन्न जिले कार्यकारी होता योजनार अग्रगति नहीं आज जिला मजिस्ट्रेट सहित आलोचना करेंगे मोदी। पूर्वाह्न 11 समय जिलार मजिस्ट्रेट सहित प्रधानमंत्री वीडियो कॉन्फ्रेंसिंग माध्यम से मत विनिमय करेंगे बोली सूचना मिली। यह अवसर में जिले में विभिन्न कार्यक्रम त्वरान्वित कर आसुथिबा सुविधा एवं असुविधा संपर्क में आलोचना हेबो। जिले में विभिन्न विभाग द्वारा कार्यकारी होता योजनार परिपूर्णता हासिल करिबो तथा यार अंशीदार सहित आलोचना करिबो यार मुख्य उद्देश्य। प्रधानमंत्री नरेन्द्र मोदी नेतृत्व में केन्द्र सरकार देशव्यापी अभिवृद्धि क्षेत्र में वैषम्य दूर करने नहीं निरवच्छिन्न प्रयास जारी रखिंट। देश में सामग्रिक अभिवृद्धि और समस्त नागरिक उन्नति आने पर सरकार अंगीकारबद्धता यह अंशस्वरूप। राज्य में तृतीय लहर एवं तलमुहा संक्रमण पीक रे पहुंचा पर वर्तमान दैनिक संक्रमण कमुवा देखा मिली। विगत 4 दिन में कोरोना ग्राफ को देखिले लगातार भाव संक्रमण हार कमुवा स्वास्थ्य विशेषज्ञ कहते संक्रमण यह धारा आग को आहरी कम दरकार हेले मार्च मस बेलू आउ मास्क दरकार पड़े ना वरिष्ठ स्वास्थ्य विशेषज्ञ डाक्तर मनो नीरज मिश्र मत प्रकाश करमिक स्कूल खोलने गुरुत्व।
राजधानी रे मातिछंती साइबर अपराधी केतेबेले केवाईसी वेरिफिकेशन तो आउ केतेबेले अकाउंट तनखी ना रे टंका गायब होची एबे एमानकर नजर पुलिस परिवार को उपरे राज्य क्राइम ब्यूरो रे कार्यरत चढ़े सब इन्स्पेक्टर को पत्नी को अकाउंट रु 48,000 टंका लूट होईची। साइबर लुटेरा एही लूट करिछंती। एने भुवनेश्वर साइबर थाने रे अभिचोक होईची। जेन मो स्त्री पाखु नै जंती 49,266 टंका ତାଙ୍କୁ ସେମାନେ ଷ୍ଟେଟ୍ ବ୍ୟାଙ୍କ ବାଲା କହିଲା ଯେ ତୁମେ ଗୋଟେ କ୍ରେଡ଼ିଟ୍ କାର୍ଡ଼ କର। ସେ ମନା କଲା, ମୁଁ କ୍ରେଡ଼ିଟ୍ କାର୍ଡ଼ ମୋର ଦରକାର ନାହିଁ କିଛି। ହେଲେ ନା, ଏଇଟା ହେଲ୍ଥ ଇୟର ରହିବ, ଆପଣଙ୍କ ବାଇଚାନ୍ସ ଯଦି କିଛି ଅସୁବିଧା ହେଲା ୟା ଉପରେ ଆପଣ 2,00,000 ପର୍ଯ୍ୟନ୍ତ ଉଠାଇ ପାରିବେ। ହେଲ୍ଥ ଇୟରରେ ଇନ୍ସୁରାନ୍ସ କଭର ହେବ। ପରବର୍ତ୍ତୀ ସମୟରେ ସେମାନେ ମାନେ ଇଏ ମନା କରିବା ସତ୍ତ୍ୱେ ବାଧ୍ୟ କରିକି ଦେଲେ କ୍ରେଡ଼ିଟ୍ କାର୍ଡ଼। ଏବଂ କ୍ରେଡ଼ିଟ୍ କାର୍ଡ଼ ପାଇବାର 10 ଦିନ ପରେ ଫୋନ୍ ଆସିଲା ଯେ ତୁମର କ୍ରେଡ଼ିଟ୍ କାର୍ଡ଼ ଇନଭ୍ୟାଲିଡ୍ ହୋଇଯିବ, ତୁମେ ଇଏ କର, ଆକ୍ଟିଭ କର। ଇଏ କହିଲା ନା ନା, ମୁଁ କିଛି କରିବିନି, ମୁଁ ଯାହା କରିବି ବ୍ୟାଙ୍କରେ କରିବି। କହିଲା ୱେବସାଇଟ୍ ସେ କାଟିଦେଲେ ଫୋନ୍। ତାର ପୁଣି 3-4 ଦିନ ପରେ ଇଏ ଶୋଇଥିଲା, ପୁଣି ଫୋନ୍ ଆସିଲା। କହିଲା ଆଉ କାଲି ଗୋଟେ ଦିନ ଅଛି, ଯଦି ଆଜି ନ କରିବେ ତାହେଲେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଇନଭ୍ୟାଲିଡ୍ ହୋଇଯିବ। ସେଇଠୁ ୟା ଡିଟେଲ୍ଟା ସେ କହିଲେ, ମାନେ ୟା ଫୋନ୍ ନମ୍ବର ତ ଫୋନ୍ରେ କରିଥିଲେ, ୟାର ଡିଟେଲ୍ କହିଲେ, ମାନେ ଡେଟ୍ ଅଫ୍ ବାର୍ଥ କହିଲେ, ନା କହିଲେ, ସବୁ ଯେତେବେଳେ କହିଲେ ୟାର ଗୋଟେ ବିଶ୍ୱାସ ହୋଇଗଲା। ବିଶ୍ୱାସ ହେଲା ପରେ ଇଏ ସେଇଠୁ ସାଙ୍ଗେ ସାଙ୍ଗେ କହିଲେ ଗୋଟେ ନମ୍ବର ଗଲା ଦେଖ। ଇଏ ଦେଖିଲା ନମ୍ବର ଗୋଟେ ଆସିଛି, କହିଲା ସେ ନମ୍ବରଟା ଆମକୁ ଦିଅ। ନମ୍ବରଟା ଦେଇଦେଲା, ଦେଇଦେଲା ପରେ ଧଡ଼କଡ଼ା 49,266 ଟଙ୍କା। ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। T20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା T20 ବିଶ୍ୱକପ୍ ପାଇଁ ଖେଳସୂଚୀ ଜାରି କରାଯାଇଛି। ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବ T20 ବିଶ୍ୱକପ୍। ସୁପର ବାର୍ ରାଉଣ୍ଡରେ 22 ଅକ୍ଟୋବରରୁ ଆରମ୍ଭ ହେବ। ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆର ପ୍ରଥମ ମୁକାବିଲା ଅକ୍ଟୋବର 23 ତାରିଖରେ ପାକିସ୍ତାନ ସହିତ ହେବ। ଭାରତ ପାକିସ୍ତାନ ସମେତ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଏବଂ 2 କ୍ୱାଲିଫାୟର୍ ଟିମ୍ ସହିତ ଖେଳିବ। 2021 T20 ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ 10 ୱିକେଟ୍ରେ ପରାସ୍ତ କରିଥିଲା। ଚଳିତ ବିଶ୍ୱକପ୍ରେ ଏହାର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ଭାରତ। ସୁବର୍ଣ୍ଣପୁର ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ନିମ୍ନାରୁ କୌଡ଼ିଆ ମୁଣ୍ଡାକୁ ବରଯାତ୍ରୀ ଫେରୁଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳିକା ଥିବା ସୂଚନା ମିଳିଛି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଚୋରାବାଲି କାରବାରକୁ ନେଇ ଢେଙ୍କାନାଳରେ ହତ୍ୟାକାଣ୍ଡ। ବକେୟା ଟଙ୍କାକୁ ନେଇ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ଗେଙ୍ଗୁଟିଆର ଅଜୟ ରାଉତ। ଅଜୟ ବାଲି ଚାଲାଣ କରୁଥିବା ସୁର ସାହୁଙ୍କ ପାଖରେ ଶ୍ରମିକ ଭାବେ କାମ କରୁଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବିବାଦ ରହିଥିଲା। ଗତକାଲି ରାତ୍ରିରେ ବିବାଦ ଉଗ୍ର ରୂପ ନେଇଥିଲା। ଯଦି ଅଜୟ ତାଙ୍କ ବକେୟା ପାଉଣା ନ ପାଆନ୍ତି ତେବେ ଚୋରାବାଲି କାରବାର ସମ୍ପର୍କରେ ପ୍ରଶାସନକୁ ଜଣାଇବାକୁ ସୁରଙ୍କୁ ଚେତାବନୀ ଦେଇଥିଲେ। ସୁର ସାହୁ ଏବଂ ତାଙ୍କର କିଛି ସମ୍ପର୍କୀୟ ଗତକାଲି ଏକତ୍ରିତ ହୋଇ ଅଜୟଙ୍କ ଉପରେ ଟ୍ରାକ୍ଟର ଚଢ଼େଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ସୁର ସାହୁର ଟ୍ରାକ୍ଟରଟା ସେ ସାଇଡ୍ କରିକିନା ସେ ଅନ୍ଧାର ଭିତରକୁ ଠିଆ କରିଥିଲେ, ଆମେ ବି ଦେଖିଲୁ। ମୁଁ ଯାଇକି ଜଷ୍ଟ 10-15 ମିଟର ପାଖରେ ଯେ ରୁଆ ରୁଆ ରୁଆର କହିଲା ବେଳକୁ ସେତେବେଳକୁ ମୋ ସାନ ଭାଇ ତଳେ ପଡ଼ିଯାଇଛି। ତଳେ ପଡ଼ିଗଲା ଭିତରେ ସୁର ସାହୁ ତା ପୁତୁରା ଆଉ ସମସ୍ତେ ଏକକାଳ ମିଶିକି କହୁଛନ୍ତି, ଆଣେ ଆଣେ ଗାଡ଼ି ଆଣେ ଗାଡ଼ି ଆଣେ ଚଢ଼େଇ ଦେ ଚଢ଼େଇ ଦେ। ମୁଁ ହୋ ହୋ କରୁ କରୁ ଗାଡ଼ି ଟାଣି ତାପରେ ଚଢ଼େଇ ଦେଲେ ଡାଇରେକ୍ଟ ଚଢ଼େଇ ଦେଇ ଗାଡ଼ି ନେଇକି ସିଆଡ଼େ ପଳେଇଲେ। ଆମକୁ ଏମିତି ବାଡ଼ିଆ ଗୋଟେ ଉଠିଲେ, ଆମେ ବାପା ପିଏ ଟିକେ ଅନ୍ଧାରରେ ଟିକେ ଦୌଡ଼ିଆଇଲୁ। ଲୁଚିଗଲା ପରେ ସେମାନେ ଯେ ଡେଇଁ କହିକି ଗଲାବେଳେ କହିକି ଯାଉଥାଏ, ଯଦି ପୋଲିସ ଥାନାକୁ ଯାଅ କି କେଉଁଠି ଆମ ନାଁରେ କେସ୍ କର, ତୁମ ବାପା ପିଏ ଦୁଇଟାଙ୍କୁ ଏମିତି ଗାଡ଼ି ଚଢ଼େଇକି ମାରିଦେବୁ। ଭଦ୍ରକ ରାହାଞ୍ଜ ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା। ପୁଣି ଶାସକ ବିଜେଡି କର୍ମୀଙ୍କର ଗୁଣ୍ଡାରାଜ। ବିଜେପି ପ୍ରାର୍ଥୀଙ୍କୁ ପିଟିଲେ। ନୋମିନେସନ କରିଥିବା ବିଜେପି ପ୍ରାର୍ଥୀଙ୍କୁ ଶାସକ ଦଳର କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ରାହାଞ୍ଜ ବଜାରରେ ବିଜେପିର ରାସ୍ତାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ଗ୍ରାମାଞ୍ଚଳ ପୋଲିସ। ତାପମାତ୍ରା ବୃଦ୍ଧି ପାଇବା ସହିତ କମିବ ଶୀତଲହରୀ। ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ସହିତ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ବିଶେଷକରି ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ସହିତ କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ
ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଘଡ଼ଘଡ଼ି ହେବ। ଏହିସବୁ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ିର ପ୍ରଭାବ ପଡ଼ିବା ସହିତ ସମ୍ଭାବନା ରହିଥିବା ସୂଚନା ମିଳିଛି। ସେହିପରି ବର୍ଷା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତ୍ରିକାଳୀନ ତାପମାତ୍ରା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟର ଶିମିଳିଗୁଡ଼ାଠାରେ ସର୍ବନିମ୍ନ ତାପମାତ୍ରା 8.9 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 10 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ଏବଂ କେନ୍ଦୁଝରରେ 10.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରେ କରୋନା ନିୟମକୁ ଶାସକ ଦଳର ଫୁ ବାଟ ନ ପାଇ ମଧ୍ୟ ବାଧ୍ୟ ହୋଇ ବେଗ କମାଇଲେ ଦୁଇ ଦୁଇ ଆମ୍ବୁଲାନ୍ସ ସେପଟେ ପଚାରିବାରୁ କଥା ଏଡ଼ାଇଗଲେ ବିଧାୟକ। ନାମାଙ୍କନ ବେଳେ ଭିଡ଼ ଭିତରେ ଥିଲେ ଖୋଦ ଶାସକ ଦଳର ବିଧାୟକ ସୁଧୀର ସାମଲ ନେତା ଏବଂ କର୍ମୀ। ଅବସର ଥିଲା ଜିଲ୍ଲା ପରିଷଦ ଆସନ ନେଇ ନାମାଙ୍କନ ପତ୍ର ଶହ ଶହ ସଂଖ୍ୟାରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଉପସ୍ଥିତିରେ ଚାଲିଥିଲା ଏହି ରାଲି। ଶାସକ ଦଳ ରାଲିରେ ଆସୁଥିବା ଭିଡ଼ ଭିତରେ ଅଟକିଥିଲା ଦୁଇଟି ଆମ୍ବୁଲାନ୍ସ। ବାଟ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ସେମାନଙ୍କର ବେଗକୁ କମାଇଥିଲେ, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଆମର ସଦର ବ୍ଲକ ଏବଂ ଗଣ୍ଡିଆ ବ୍ଲକର 8ଟି ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ ଜୋନ୍ ଅଛି। 8ଟି ପ୍ରାର୍ଥୀପ୍ରାର୍ଥୀ ଆଜି ପ୍ରାର୍ଥୀ ମନୋନୟନ ଦାଖଲ କରୁଛନ୍ତି ଏବଂ ଆଜି ଆମ ସହିତ ଓଡ଼ାପଡ଼ା ବ୍ଲକରେ ବି 3ଟି ଜୋନ୍ର ପ୍ରାର୍ଥୀ ଆଜି ମନୋନୟନ ପତ୍ର ଦାଖଲ କରୁଛନ୍ତି। ତେଣୁ କୋଭିଡ଼ ଗାଇଡ଼ଲାଇନ୍ସ ମାନି ସମସ୍ତେ ନିଜ ନିଜର ସମର୍ଥ ପ୍ରସ୍ତାବ ନେଇ ଆସିଛନ୍ତି। କୌଣସି ରାଲି କରାଯିବନି ମାନ୍ୟବର ମୁଖ୍ୟମନ୍ତ୍ରୀ ମନା କରିଛନ୍ତି, ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ତେଣୁ ବିନା ରାଲି, ବିନା ମାଇକ୍, ବିନା ବାଜାରେ ସବୁ ଆସିଛନ୍ତି, ନୋମିନେସନ୍ ଫାଇଲ୍ କରୁଛନ୍ତି ଏବଂ ସମସ୍ତେ ମନବଳେଇଛନ୍ତି ୱାନ୍ ସାଇଡ଼୍ ଭୋଟ୍ କରିବା ପାଇଁ ବିଜୁ ଜନତା ଦଳ ସପକ୍ଷରେ। ତେଣୁ ବିପୁଳ ଭୋଟ୍ରେ ଆମର ପ୍ରାର୍ଥୀପ୍ରାର୍ଥୀ ବିଜୟୀ କରିବେ। ଆମେ କହିପାରିବୁନି ଆଜ୍ଞା, ଯାହାର ଯାହା ସମର୍ଥକ ସେ ଅଲଗା ଅଲଗା ବାଟରେ ଆସିଥିବେ। ମୁଁ ତ କାହିଁକି ଦେଖୁନି କେହି ଜଣେ କୌଣସି ପାର୍ଟି ସିମ୍ବଲ ପିନ୍ଧିକିନି ଆସିବା କି ପାର୍ଟିର ଇଏ ଲଗେଇ ଆସିବା। ଭାରତୀୟ ବାୟୁସେନା ମେକାନିକାଲ ଡିଭିଜନରେ ତାଲିମରତ ଯୁବ ଇଞ୍ଜିନିୟର ତଥା ଦଶରଥପୁର ବ୍ଲକ ଡୋଭାବିଲ ଗ୍ରାମର ସୁପୁତ୍ର ସୁମନ୍ତ କୁମାର କରଙ୍କର ପରଲୋକ ଘଟିଛି। ସ୍ୱର୍ଗତ ଯୁବ ଇଞ୍ଜିନିୟର ସୁମନ୍ତ କୁମାର କର ଗତ 2021 ଫେବୃଆରୀ ମାସରେ ମେକାନିକାଲ ଇଞ୍ଜିନିୟର ଭାବେ ଭାରତୀୟ ବାୟୁସେନା ପାଇଁ ଯୋଗ୍ୟ ବିବେଚିତ ହୋଇ ଚେନ୍ନାଇସ୍ଥିତ ବାୟୁସେନା ମେକାନିକାଲ ଡିଭିଜନରେ ତାଲିମ ଶିବିରରେ ଯୋଗ ଦେଇଥିଲେ। ଗତ 1 ସପ୍ତାହ ହେବ ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ବାୟୁସେନା ତରଫରୁ ଚିକିତ୍ସା କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ଚଳିତ ମାସ 20 ତାରିଖ ପୂର୍ବାହ୍ନରେ ସୁମନ୍ତଙ୍କର ପରଲୋକ ହୋଇଥିଲା। ଆଜି ଅପରାହ୍ନ 4 ଘଟିକାରେ ସୁମନ୍ତ ମୃତ ଶରୀର ଭୁବନେଶ୍ୱରସ୍ଥିତ ବିମାନ ଘାଟିରେ ପହଞ୍ଚିବା ପରେ ବାୟୁସେନା ସହକର୍ମୀ ଗହଣରେ ତାଙ୍କ ମର ଶରୀରକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ଜନ୍ମମାଟି ଡୋଭାବିଲ ଗ୍ରାମ ଅଭିମୁଖେ ଅଣାଯାଇଥିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ବୁଡ଼ା ଗ୍ରାମରେ ଥିବା SBSMC ନାମକ କମ୍ପାନୀ କ୍ୟାମ୍ପରେ ରାସ୍ତା ନିର୍ମାଣ ନିମନ୍ତେ ଥିବା ଗୋଟିଏ ଟ୍ରଲି ଟ୍ରକ୍ ଗାଡ଼ି ପୋଡ଼ି ଦେଇଥିବା ସୂଚନା ମିଳିଥିବା ବେଳେ କ୍ୟାମ୍ପ ଗେଟ୍ଠାରେ ଏକ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମଧ୍ୟ ମିଳିଛି। ଉକ୍ତ ପୋଷ୍ଟରରେ CPI ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବୋଲି ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁପ୍ତେଶ୍ୱର କୌଶଲ୍ୟ। ଗୁପ୍ତେଶ୍ୱର, ପୁରା ଘଟଣା କ'ଣ ଥିଲା? ହଁ ଦେଖନ୍ତୁ ମନ୍ଦାକିନୀ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏବେ କଲ୍ୟାଣ ସିଂହପୁର ଅଞ୍ଚଳରେ ମାଓବାଦୀଙ୍କ ଏ ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ଆଜି ମଧ୍ୟରାତ୍ରରେ ଏହି ଲଙ୍କାକାଣ୍ଡ ଘଟିଥିବା ଯାହା ସୂଚନା ରହିଛି। ଆଉ ମାଓବାଦୀମାନେ ଗୋଟିଏ ଟ୍ରଲି ଗାଡ଼ି ପଡ଼ିଦେବା ସହିତ ସେଠି ଏକ ବ୍ୟାନର ବା ପୋଷ୍ଟର ଛାଡ଼ିକି ଯାଇଛନ୍ତି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସେହି ଅଞ୍ଚଳର ଗରିବ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଗରିବ ଭାଇମାନଙ୍କୁ କୁଲି ମଜୁରୀ କାମରେ ନିୟୋଜିତ କରାଯାଉଛି ଏବଂ ଗରିବ ଲୋକମାନଙ୍କୁ ଶୋଷଣ କରାଯାଉଛି। ଆଉ ଏଥିରେ ସ୍ପଷ୍ଟ ଲେଖାଯାଇଛି ଯେ ଯେଉଁମାନେ ଶୋଷଣ କରାଯାଉଛି ସେମାନଙ୍କୁ ରାଜରାସ୍ତାରେ ହତ୍ୟା କରାଯିବ। ଏଥିସହ କମ୍ପାନୀ SBMS କମ୍ପାନୀ ବିରୋଧରେ ମଧ୍ୟ କିଛି ଲେଖାଯାଇଥିବା ଯାହା ଦେଖିବାକୁ ମିଳିଛି। ଆଉ ଏହି ଘଟଣା ବର୍ତ୍ତମାନ ସେହି ଅଞ୍ଚଳରେ ଘଟିଥିବା ଯୋଗୁଁ ଅଞ୍ଚଳର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଗୁପ୍ତେଶ୍ୱର, ପର୍ଟିକୁଲାର ସେହି କମ୍ପାନୀ କି କାହିଁକି ମାଓବାଦୀମାନେ ଟାର୍ଗେଟ କରିଛନ୍ତି, ସେ ନେଇ କୌଣସି ଅପଡେଟ୍ ଖବର ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁର ହଉ, ମୁନିଗୁଡ଼ା ଅଞ୍ଚଳରେ ହଉ, ଯୋଉ ନିୟମଗିରି ଅଞ୍ଚଳରେ ରାସ୍ତା କାମ ଯାକ କରାଯାଉଛି, ସେଇ ଅଞ୍ଚଳରେ ବିଭିନ୍ନ ସମୟରେ ମାଓବାଦୀମାନେ ସେ ରାସ୍ତା କାମକୁ ବିରୋଧ କରିବା ସହିତ ସେ ଅଞ୍ଚଳର ଲୋକମାନଙ୍କୁ ରାସ୍ତା ନ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହୁଛି, ଏବଂ ମାଓବାଦୀ ସହିତ ସାମିଲ ହେଇକରି ଏ କାମ ଯାକ ବନ୍ଦ କରିବା ପାଇଁ ମଧ୍ୟ ଲୋକମାନଙ୍କୁ ବିଭିନ୍ନ ମେଳି କରାଯାଉଥିବା ଦେଖିବାକୁ ମିଳିଛି। ଏଭଳି କ୍ଷେତ୍ରରେ ପୋଷ୍ଟରରେ କିଛି ସ୍ପଷ୍ଟ ଭାବରେ ଜଣା ନଗଲେ ବି ସେଇ ଅଞ୍ଚଳରେ ଯୋଉ ରାସ୍ତା କାମ ହେଉଛି ଠିକରେ କରାଯାଉ ନାହିଁ, ଆଉ ଯୋଉ ଛକ ନିକଟରେ ଯୋଉ କାମ ହେଉଛି ସେ କାମ ନିମ୍ନମାନର, ଏ କାମକୁ ଠିକ କାମ କରାଯାଉ ବୋଲି ପୋଷ୍ଟରରେ ଯାହା ଦେଖିବାକୁ ମିଳୁଛି, କମ୍ପାନୀ ଏହା ନିମ୍ନମାନର କାମ କରୁଛି ବୋଲି ପୋଷ୍ଟରରେ ଯାହା କିଛି ଲେଖାଥିବା ଦେଖିବାକୁ ମିଳୁଛି। ତେବେ ଟ୍ରକ୍ଟିକୁ ଯେଉଁ ଜାଳି ଦେଇଛନ୍ତି ଗୁପ୍ତେଶ୍ୱର, ପୋଲିସ ପ୍ରଶାସନ ପକ୍ଷରୁ ଏନେଇ କୌଣସି ଆକ୍ସନ ନିଆଯାଇଛି କି, କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି? ଏପର୍ଯ୍ୟନ୍ତ ତ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଘଟଣାଟି ଖବର ଯେତେବେଳେ ପ୍ରଚାର ହେଲା ସକାଳୁ ସକାଳୁ ଘଟଣାଟି ଚାରିଆଡ଼େ ବ୍ୟାପିବାରେ ଲାଗିଲା, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଆଉ ଯେଉଁ ଘଟଣା ଘଟିଛି ସେ ଅଞ୍ଚଳରେ ଏବେ ଖାଁ ଭାଁ ଲୋକେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଗୁପ୍ତେଶ୍ୱର କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? କମ୍ପାନୀ ପକ୍ଷରୁ ଯାହା ଅଛି ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କାହିଁକି ସେ ଏରିଆ ଟିକେ ନେଟୱାର୍କ ଅଭାବ ରହୁଛି, ତେଣୁକରି SBMS କମ୍ପାନୀ ସହିତ ଆମେ ଯୋଗାଯୋଗ କରିଥିଲୁ କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେବେ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଗୁପ୍ତେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନ ବିଭାଗର କର୍ମଚାରୀ ବାଗଟିଆ ଏବଂ ପୁରୁଣାଗଡ଼ ଗ୍ରାମରେ ଚଢ଼ାଉ କରି ବହୁ ପରିମାଣର ଶାଗୁଆନ ଶାଳ ପଟା ସହିତ ଚୌକାଠ ଜବତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାଗୁଡ଼ିଆ ଏବଂ ପୁରୁଣାଗତ ଗ୍ରାମରେ ଚୋରା କାଠ ପଟା ଗଚ୍ଛିତ ଥିବାର ଛେଣ୍ଡିପଦା ରେଞ୍ଜର ପ୍ରତାପ ଚନ୍ଦ୍ର ରାଉଳ ଖବର ପାଇ ବନ କର୍ମଚାରୀଙ୍କ ସହିତ ମିଳିତ ଭାବରେ ସେ ସେହି ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବାଗଡ଼ିଆରେ ଥିବା ଏକ ପରିତ୍ୟକ୍ତ ଘରୁ ଏବଂ ପୁରୁଣାଗଡ଼ ଜଙ୍ଗଲ ମୌଜାରେ ଥିବା ଏକ ଧାନ ଖଳାରୁ ବହୁ ପରିମାଣର ଶାଳ ଶାଗୁଆନ ପଟା ସହିତ ଚୌକାଠ ଜବତ କରିଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୂଆ ନୂଆ ମୁହଁ ମଇଦାନରେ ଦେଖିବାକୁ ମିଳୁଛି। ଉଚ୍ଚଶିକ୍ଷିତ ଏବଂ ଯୁବ ସୁଲଭରେ ଏବେ ଲୋକଙ୍କର ସେବା ପାଇଁ ବଡ଼ ଆଗ୍ରହ ଦେଖାଇଛନ୍ତି। ଗଞ୍ଜାମ ଧରାକୋଟ ବ୍ଲକ ଜୌଗାଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଲାଗି ନାମାଙ୍କନ ଦାଖଲ କରିଛନ୍ତି ରଶ୍ମିତା ପ୍ରଧାନ। ମୋ ଜନ୍ମଭୂମି ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି। ତାପରେ ସରପଞ୍ଚ ହେଉଛି ସର୍ ଅର୍ଥାତ୍ ମାନେ ଆମର ହେଉଛି ହେଡ୍, ଆଉ ପଞ୍ଚ ମତଲବ ଫାଇଭ ହେଡ୍। ଆମର ପାଞ୍ଚଟା ଜିନିଷକୁ ନେଇକି ଆମେ ସେଠି ସରପଞ୍ଚ ଲଢ଼ିବା ନିହାତି ଦରକାର, ମାନେ ଯେଉଁଟା ଆମେ ଡିସିସନ୍ ଗୋଟେ ମେକର୍ କରିପାରିବା। ଯଦି ଆମେ ସରପଞ୍ଚ ଲଢ଼ିବା, ଆମେ ଗୋଟେ ଡିସିସନ୍ ମେକର୍ ମାନେ ଡିସିସନ୍ ନେଇକି ସେଟା ଆମେ ଡାଇରେକ୍ଟ ଯାଇକି ଜନମାନଙ୍କର ଜନସାଧାରଣମାନଙ୍କର ଆମେ ଯାଇକି ସେବା କରିପାରିବା। ଯେହେତୁ ମୁଁ ଜର୍ଣ୍ଣାଲିଜିମ୍ କରିଛି, ତ ଏଇଟା ଜନସାଧାରଣ ମାନେ ସାଧାରଣ ଲୋକଙ୍କର ସେବା କରିବା ହେଉଛି ମୋର କର୍ତ୍ତବ୍ୟ। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଆମର ଏଇଟା ମହିଳା ସଂରକ୍ଷିତ ରଖିଛନ୍ତି, ସେଥିପାଇଁ ଆମେ ଶିକ୍ଷିତ ଗୋଟେ +3 ଗ୍ରାଜୁଏସନ୍ ପିଲା ଗୋଟେ ଯଦି ଆଗ୍ରହ ହେଲା ତା ପାଇଁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ଭବିଷ୍ୟତରେ ପଞ୍ଚାୟତର ଉନ୍ନତି ହେବ, ଶିକ୍ଷିତ ରହିଲେ ଆଜିକାଲି ସବୁ ଅନଲାଇନ୍ରେ ସବୁକିଛି ହେଉଛି, ଆଉ ଯାହାଦ୍ୱାରା କି ମୂର୍ଖ ଝିଅଟି ଯଦି ଯିବ ସେଠି କିଛି କରିପାରିବନି ପଞ୍ଚାୟତରେ, ଆଉ ଯଦି ଶିକ୍ଷିତ ଝିଅଟି ଯିବ ତା'ର ନିଶ୍ଚିତ ରୂପାନ୍ତରିତ ଆସିବ। ସେଥିପାଇଁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଲୋକ ବି ଆ ଉପରେ ସ୍ୱାଗତ କରିବେ ବୋଲି ମୋର ଅନୁରୋଧ। ପୁଣି ଥରେ ଫେରିବା ସେହି ବଡ଼ ଖବରକୁ ଯେ ସୁବର୍ଣ୍ଣପୁର ମହାନଦୀ ପୋଲ ଉପରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଏବେ ବି ଗୁରୁତର ଅବସ୍ଥାରେ ଅଛନ୍ତି। ନିମ୍ନାରୁ କଉଡ଼ିଆ ମୁଣ୍ଡାକୁ ବରଯାତ୍ରୀ ଫେରୁଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳିକା ଥିବା ମଧ୍ୟ ସୂଚନା ମିଳିଛି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ପକ୍ଷରେ ସଙ୍କଟାପନ୍ନ ରହିଛି। ତେବେ ଯାହା ବଡ଼ ଖବର ଆସି ପହଞ୍ଚିଛି ଯେ ଲଗାତାର ଭାବେ ଆମେ ଏହି ସୂଚନା ଦେଉଛୁ ଯେ ସୁବର୍ଣ୍ଣପୁର ମହାନଦୀ ପୋଲ ଉପରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ନିମ୍ନାରୁ କଉଡ଼ିଆ ମୁଣ୍ଡାକୁ ବରଯାତ୍ରୀ ଫେରୁଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳିକା ଥିବା ସୂଚନା ମିଳିଛି।
ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ପକ୍ଷରେ ଗୁରୁତର ରହିଛି। ଲଗାତାର ଭାବେ ସେହି ଖବର ଉପରେ ଆମର ନଜର ରହିଛି ଯେ ସୁବର୍ଣ୍ଣପୁର ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ବୋଲେରୋକୁ ଧକ୍କା ଦେଇଛି ଗୋଟିଏ ଟ୍ରକ୍, ଯାହାଫଳରେ କି ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ। ସତ୍ୟବ୍ରତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯେଉଁ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିଲା ସେମାନଙ୍କ ସମ୍ପର୍କରେ କିଛି ସୂଚନା ଆପଣଙ୍କର ହସ୍ତଗତ ହେଲାଣି କି? ହଁ ଦେଖନ୍ତୁ ମନ୍ଦାକିନୀ, ଦୁଇ ଜଣ ନୁହେଁ, ବର୍ତ୍ତମାନ ପାଞ୍ଚ ଜଣଙ୍କୁ ପର୍ଯ୍ୟାୟକ୍ରମେ ସ୍ଥାନାନ୍ତରିତ କରାଯାଇଛି ବୁର୍ଲା ମେଡିକାଲକୁ ଏବଂ ଆମେ ଯାହା ବୁର୍ଲାକୁ ପଚାରି ବୁଝାଉଥିଲୁ ସେଠାରେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, କ୍ରିଟିକାଲ ଷ୍ଟେଜ୍ରେ ଅଛି ବୋଲି କହୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ମିଳିନାହିଁ ସେଠାରୁ। କିନ୍ତୁ ଏଠାରେ ଆଉ କେବଳ ମରଣ ଶରୀର ଅଛି, ପାଞ୍ଚଟି ମରଣ ଶରୀର ଏବଂ ସମସ୍ତ ଆହତମାନେ ବର୍ତ୍ତମାନ ବୁର୍ଲାରେ ଅଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ହୋଇଛି ଗାଁରେ। ଗୋଟେ ପରିବାରର ତିନି ଚାରି ଜଣ ସଦସ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉ ବାହାଘର ଭୋଜି ଖାଇ ଫେରିଲା ବେଳେ ଘଟଣା ଘଟିଛି ବିଳମ୍ବିତ ରାତିରେ। ଗୋଟେ ଅଟୋକୁ ଅଟୋରିକ୍ସାକୁ ଓଭରଟେକ୍ କଲାବେଳେ ବୋଲେରୋ ଏବଂ ଟ୍ରକ୍ ମୁହାଁମୁହିଁ ଭାବେ ଧକ୍କା ହୋଇଥିଲେ। ମୁହାଁମୁହିଁ ଭାବେ ଧକ୍କା ହେବା ଫଳରେ ବୋଲେରୋଟି ସମ୍ପୂର୍ଣ୍ଣ ଭାବେ ଚାପି ହୋଇଯାଇଛି ଏବଂ ଚାପି ହୋଇ ଭିତରେ ରହିଯାଇଥିଲେ ଡ୍ରାଇଭର ସମେତ ଅନ୍ୟାନ୍ୟ ମାନେ, ଫଳରେ ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ ମନ୍ଦାକିନୀ। ତେବେ ସତ୍ୟବ୍ରତ, ଯେଉଁମାନଙ୍କର ବର୍ତ୍ତମାନ ମରଶରୀର ସେଠାରେ ରଖାଯାଇଛି ସେମାନଙ୍କ ସମ୍ପର୍କୀୟକୁ ଖବର ଦିଆଗଲାଣି କି ନାହିଁ? ପୋଲିସ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? ନା, ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି, ବର୍ତ୍ତମାନ ବି ଘଟଣାସ୍ଥଳ ଆମେ ପହଞ୍ଚି ସାରିଲୁଣି। ଘଟଣାସ୍ଥଳରେ ପୋଲିସ ଅଛି ଏବଂ ଯୋଉ ଗାଡି ରହିଛି ଗାଡିକୁ ଅଟକ ରଖିଛି, ଟ୍ରକ୍ ଅଟକ ରହିଛି ଓ ଯୋଉ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇନି, ପୋଷ୍ଟମର୍ଟମ ପରେ ଶବ ହସ୍ତାନ୍ତର କରାଯିବ। ଶବ ସବୁ ମେଡିକାଲ କ୍ୟାମ୍ପସ ପରିସରରେ ଅଛି ଏବଂ କିଛି ସମୟ ପରେ ପୋଷ୍ଟମର୍ଟମ କଲା ପରେ ଯାଇ ପରିବାର ଲୋକଙ୍କୁ ଦିଆଯିବ। ଯେହେତୁ ପରିବାର ଲୋକ ଅନ୍ୟ ସଦସ୍ୟମାନେ ଗୁରୁତର ଅବସ୍ଥାରେ ବୁର୍ଲାରେ ଅଛନ୍ତି, କିଛି ଲୋକ ଏଠି ଅଛନ୍ତି, କିଛି ଲୋକ ବୁର୍ଲାକୁ ମଧ୍ୟ ଯାଇଛନ୍ତି ଯାହା ଆମେ ଖବର ନେଉଥିଲୁ ଏବଂ ସେଠାରେ ଯୋଉ ଦୁଇ ଜଣ ଅଛନ୍ତି କ୍ରିଟିକାଲ ଷ୍ଟେଜ୍ରେ ସେମାନଙ୍କ ବର୍ତ୍ତମାନ ସ୍ଥିତି ଠିକ୍ ନାହିଁ ଏବଂ ପରିବାର ଲୋକ ତାଙ୍କ ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି ମନ୍ଦାକିନୀ। ତେବେ ସତ୍ୟବ୍ରତ, ଯେଉଁ ଆମେ ପୂର୍ବ ବୁଲେଟିନ୍ରେ ଯେମିତି ଆଲୋଚନା କରୁଥିଲେ ଯେ ଦୁର୍ଘଟଣା ପରେ ଡ୍ରାଇଭର ଜଣକ ଚମ୍ପଟ ମାରିଥିଲେ, ତେବେ ଡ୍ରାଇଭର ସମ୍ପର୍କରେ କୌଣସି ସୂଚନା ମିଳିପାରିଲାଣି କି? ଟ୍ରକ୍ଟି ପ୍ରକୃତରେ କାହାର, ଟ୍ରକ୍ର ଓନରସିପ୍ କାହା ନାଁରେ ରହିଛି ଏବଂ ଡ୍ରାଇଭର କେଉଁଆଡ଼େ ଗଲେ ସେ ନେଇ କୌଣସି ସବିଶେଷ ସୂଚନା ଆପଣଙ୍କ ପାଖରେ ରହିଛି କି? ନା, ତାହା ତ ପୋଲିସ ତଦନ୍ତ କରୁଛି ଏବଂ ଟ୍ରକ୍ରେ ଧାନ ଲୋଡ୍ ହେଇଛି, ଧାନ ନେଇକିରି ଫେରୁଥିଲା, ଯେହେତୁ ଏଠି ପ୍ରୋକ୍ୟୁରମେଣ୍ଟ ସମୟ ଚାଲିଛି, ଧାନ ନେଇକିରି ଟ୍ରକ୍ ଆସୁଥିଲା ଏବଂ ରାତି ସମୟରେ କିଭଳି ଧାନ ଆଣୁଥିଲା, ଏତେ ରାତିରେ କେଉଁଠି ଧାନ ଆଣୁଥିଲା ତାହା ନିଶ୍ଚୟରେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାଇଭର କୌଣସି ପତା ମିଳିନାହିଁ ଏବଂ ପୋଲିସ ତାର ତଦନ୍ତ କରୁଛି ମନ୍ଦାକିନୀ। ତେବେ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ସତ୍ୟବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ ତାରିଖ। ଖଲିକୋଟ ବ୍ଲକରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ପାଇଁ ମୋଟ 885 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଖଲିକୋଟ ବ୍ଲକରେ ମୋଟ 29 ଗୋଟି ପଞ୍ଚାୟତ ରହିଥିବା ବେଳେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସେହିପରି ଖଲିକୋଟ ବ୍ଲକ କାର୍ଯ୍ୟାଳୟଠାରେ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ସରପଞ୍ଚ ପଦବୀ ପାଇଁ 110 ଜଣ, ସମିତି ସଭ୍ୟ ପାଇଁ 103 ଜଣ ଏବଂ ୱାର୍ଡ ସଭ୍ୟ ପାଇଁ 672 ଜଣ ବ୍ୟକ୍ତି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ମୋଟ 885 ଜଣଙ୍କର ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନେଇ ଦେଖାଦେଇଛି ଉତ୍ତେଜନା। ତାଳପାହି ପଞ୍ଚାୟତ ସମିତି ସଭ୍ୟ ଲାଗି ଜଣେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଥିଲେ କିନ୍ତୁ ବିଳମ୍ବିତ ହୋଇଥିବାରୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଡିଓ ବିରୋଧ କରିଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ନାମାଙ୍କନ ଶେଷ ଦିନରେ ପ୍ରାର୍ଥୀପତ୍ର ସୋଗାନ ଲଢ଼େଇ। ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ସମ୍ବଲପୁର ଉପଜିଲ୍ଲାପାଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ନାରା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
सबको असम्मान। आंबुलांस स्ट्रेचर परिवर्ते सीट तले आसला शब एभली अभावनीय घटना देखा मिली राजधानी भुवनेश्वर में। बेंगालुरु रे ओडिया युवकों मृत्यु पर सहायतार हाथ बढ़ाई पार्थिव शरीर को भुवनेश्वर फेराई आणला ओडिशा मो परिवार। भुवनेश्वर यूनिट 6 अंचल रे 22 वर्षीय युवक सुबिंदर दलाई बेंगालुरु एक घर कंपनी में कार्य करते गत 15 तारीख में चिकित्साधीन अवस्था मृत्यु घटा। परिवार लोकों अनुरोध क्रमे ओडिशा मो परिवार एक आंबुलांस व्यवस्था कराई पार्थिव शरीर को बेंगालुरु भुवनेश्वर फेराई आनी किंतु बेंगालुरु भुवनेश्वर पर्यंत शबटी को सीट तले रखी अणा जाए। ओडिशा मो परिवार रो सहयोग को जदिव स्वागतयोग्य करे किंतु कर्णाटक मेडिकल कर्तृपक्ष आचरण अमानवीय। एक दिन एडमिट होते किंतु कौ गोटे रिजन रु 19 को घटीगल मृत्यु तापर आम मैंने फैमिली मेम्बर आम सहित जोजोग कले आम एम्बुलेन्स जोगाड़ करी एपर्तंत मेन्टेन करम्युनिकेसन आर बडीटा पहुँची सारी एंड ताकू जहाँ दाह हम जहाँ किसी कराब से सब जिनस प्रॉपर्ली देखना डिस्पेंस करा। बेंगलोर आसूसी यहाँ भुवनेश्वर से पहुँच यूनिट 6 पाखे एंड आम तापर तार जो सत्यनगर को बोलते निजर दाह। नवरंगपुर डाबुगाँ पुलिस कब्जा में 5 डकायत डकायत मैंने डाबुगाँ डुमादेई एवं जबागुड़ा अंचल होता सूचना मिली। नकटीगुड़ा गाँव में एकाठी बसी मद पिता बेले एमानकु गिरफ कर पुलिस। गिरफ पर समस्त को कोर्ट चालाण कर गिरफ्त मध्य दीनबंधु जा कोरोना पॉजिटिव थिबा जनापड़ी। गिरफ डकायतों ठारु गोटे बंदूक तीनोटी मोबाइल दुईटी बाइक गोटे लुहा छड़ एवं किछि टंका जबत कर पुलिस। समय शेष होइछि बुलेटिन को एट रखुछु। नमस्कार।